ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ୟୁଏଇରୁ ଫେରିଥିବା 31 ବର୍ଷ ଯୁବକ ନୂଆ ଭୂତାଣୁରେ ଆକ୍ରାନ୍ତ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦୁଝରରେ ଘର ହସ୍ପିଟାଲରେ ଭର୍ତ୍ତି। ଚିନ୍ତା ବଢ଼ାଇଲାଣି ଦିଲ୍ଲୀ ମୁମ୍ବାଇ ମହାରାଷ୍ଟ୍ରରେ 20 ଦିନରେ 50% ସଂକ୍ରମଣ ବୃଦ୍ଧି। ଜାତୀୟ ରାଜଧାନୀରେ ଜାରି ହେଲା ୟେଲୋ ଆଲର୍ଟ। ଦେଶରେ 700 ପାର କଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ବିଶ୍ୱରେ ସଂକ୍ରମଣରେ ନୂଆ ରେକର୍ଡ। ଆମେରିକାରେ ଦିନକରେ 3 ଲକ୍ଷରୁ ଅଧିକ ପଜିଟିଭ। ସଂକ୍ରମଣର 58.6% ଓମିକ୍ରନ୍। ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ଗୁରୁତର ଭୟଙ୍କର ହୋଇନଥିଲେ ବି ସଜାଗ ରହିବାକୁ ପରାମର୍ଶ। କୌଣସି ପ୍ରମାଣପତ୍ର ନ ଦେଖାଇ ବୁଷ୍ଟର ଡୋଜ୍ ନେଇପାରିବେ 60 ବର୍ଷରୁ ଅଧିକ ବୟସର ଜଟିଳ ରୋଗୀ। ନେବାକୁ ପଡ଼ିବ କେବଳ ଡାକ୍ତରଙ୍କ ପରାମର୍ଶ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଜି ଯାଏ କରୋନା ଟିକାକୁ ନେଇ ଗାଁ ଲୋକଙ୍କ ମନରେ ରହିଛି ଭ୍ରମ। ଆଶା ଦିଦି ଅଙ୍ଗନବାଡ଼ି କର୍ମୀଙ୍କୁ ଗାଁରେ 4 ଘଣ୍ଟା ରଖିଲେ ଅଟକ। ଜୀବନ ଚାଲିଯିବା ଭୟରେ ଟିକା ନେବାକୁ ଅମଙ୍ଗ। ତୃତୀୟ ଲହର ଆଶଙ୍କା ଏବଂ ଓମିକ୍ରନ୍ ଭୟ ଭିତରେ ଖୋଲୁଛି ପ୍ରଥମରୁ ପଞ୍ଚମ। ଦିଲ୍ଲୀରେ ସ୍କୁଲ ବନ୍ଦ ହେଉଥିବା ବେଳେ ଓଡ଼ିଶାରେ ଖୋଲିବ। ପିଲାଙ୍କୁ ସ୍କୁଲ ଛାଡ଼ିବେ ତ? ଅଭିଭାବକ ଉଠିଲା ପ୍ରଶ୍ନ। ଏବଂ ଆଜି ନନ୍ଦନକାନନକୁ ପୁରିଲା 62 ବର୍ଷ। ନାହିଁ ନାହିଁରେ ଚାଲିଛି ଚିଡ଼ିଆଖାନା। ନିର୍ମାଣ ପରେ ଖତ ଖାଉଛି ବହୁତଳ ପାର୍କିଂ। ଆସିବା ଦିନରୁ ବାରମ୍ବାର ଅଟକୁଛି ଟୟ ଟ୍ରେନ୍। ଏପର୍ଯ୍ୟନ୍ତ ସରିନାହିଁ ରୋପୱେ କାମ।